ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମାନସିକ ଅବସାଦ ରହୁଛି ଓ ଆପଣଙ୍କ ମନ ଅସୁସ୍ଥ ରହୁଛି, ତେବେ ମନେ ରଖନ୍ତୁ ଯେତେ ଅଧିକ ହୋଇପାରିବ ପାହାଚରେ ଚାଲନ୍ତୁ। ଦେଖିବେ ଆପଣଙ୍କ ମନ ସୁସ୍ଥ ରହିବ ଓ ମାନସିକ ଅବସାଦ ମଧ୍ୟ ଦୂର ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ ଅଧିକ ଧୂମପାନ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଯୌନ କ୍ଷମତା କମି ଯାଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ ସକାଳ ସମୟରେ ଅଧିକ ଖାଦ୍ୟ ଖାଇବା ଉଚିତ ଏବଂ ଦିନବେଳେ ତାଠୁ କମ୍ ଖାଦ୍ୟ ଖାଇବା ଉଚିତ ଏବଂ ରାତ୍ରିରେ ବହୁତ କମ୍ ଖାଦ୍ୟ ଖାଇଲେ ଆପଣଙ୍କ ପାଇଁ ଓ ଆପଣଙ୍କ ଶରୀର ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡ, ସର୍ବଦା ଚେଷ୍ଟା କରନ୍ତୁ ବିନା ତକିଆରେ ଶୋଇବା ପାଇଁ। ବିନା ତକିଆରେ ଶୋଇଲେ ଅଣ୍ଟା ଦରଜ ଭଲ ହେବା ସହିତ ଆପଣଙ୍କ ମେରୁଦଣ୍ଡ ସୁଦୃଢ଼ ହୋଇଥାଏ। ଫ୍ରେଣ୍ଡ, ସକାଳ ସୂର୍ଯ୍ୟକିରଣ ଅଧିକ ମାତ୍ରାରେ ଶରୀରରେ ପଡ଼ିଲେ ଆପଣଙ୍କର ମାନସିକ ଅବସାଦ ଦୂର ହେବା ସହ ସମସ୍ତ କାର୍ଯ୍ୟରେ କ୍ଷମତା ଓ ଦକ୍ଷତା ଉଭୟ ବଢ଼ିଥାଏ ଓ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଫ୍ରେଣ୍ଡସ୍, ଏହା ସହ ଯଦି ସକାଳୁ ସୂର୍ଯ୍ୟଙ୍କ କିରଣ ଆପଣଙ୍କ ଶରୀରରେ ଅଧିକ ପଡ଼ିଥାଏ, ତେବେ ଆପଣ ନିଜେ ଅନୁଭବ କରିବେ ଅନ୍ୟମାନଙ୍କ ତୁଳନାରେ ଆପଣ ଅଧିକ ଖୁସିରେ ରହିବେ। ଫ୍ରେଣ୍ଡସ୍, ରାତ୍ରି ସମୟରେ ବାମ ପଟ ମାଡ଼ି ଶୋଇଲେ ଶରୀରରୁ ଦୂଷିତ ପଦାର୍ଥ ପରିସ୍ରା ଆକାରରେ ବାହାରିବା ପାଇଁ ସହଜ ହୋଇଥାଏ ଓ ଯାହା ଆପଣଙ୍କ ଲିଭରକୁ ମଧ୍ୟ ସୁସ୍ଥ ରଖିଥାଏ। ଫ୍ରେଣ୍ଡସ୍, ରାତ୍ରି ସମୟରେ ଯଦି ଆପଣଙ୍କୁ ନିଦ ହେଉନଥାଏ, ତେବେ ମନେ ରଖନ୍ତୁ 99 ଠାରୁ 1 ପର୍ଯ୍ୟନ୍ତ ମନରେ ଓଲଟା ଗଣନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କୁ ନିଦ ଆସିଯିବ। ଫ୍ରେଣ୍ଡସ୍, ଆଖିକୁ ସବୁଦିନ ତ୍ରିଫଳା ପାଣିରେ ଧୋଇଲେ ଆଖି ରୋଗ ଦୂର ହେବା ସହ ଆଖି ସୁସ୍ଥ ମଧ୍ୟ ରହିଥାଏ। ଫ୍ରେଣ୍ଡସ୍, ଗୁଆ ଘିଅକୁ ଉଷୁମ କରି ନାକରେ 3 ବୁନ୍ଦା ଲେଖା ପକାଇଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ ଓ ଆଖି ଭଲ ରହିବା ସହ ଆପଣଙ୍କ ମନ ମଧ୍ୟ ସ୍ଥିର ରହିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରତ୍ୟେକ ଦିନ କାନ, ପେଟ ଓ ମୁଣ୍ଡରେ ତେଲ ମାଲିସ କରୁଛନ୍ତି, ତେବେ ଆପଣଙ୍କ ମୁଣ୍ଡର ବାଳ ପାଚିବା ବନ୍ଦ ହେବା ସହ ଆପଣଙ୍କୁ ଭଲ ନିଦ ହୋଇଥାଏ ଓ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ ବସିବା ବେଳେ ସବୁବେଳେ ସିଧା ହୋଇ ବସିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ହାର୍ଟ ଏବଂ ଲିଭରକୁ ଅକ୍ସିଜେନ୍ ସିଧାସଳଖ ଭାବେ ପହଞ୍ଚିଥାଏ ଓ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ଫ୍ରେଣ୍ଡସ୍, ଯଦି ଶରୀରରେ କୌଣସି ଜାଗା ନିଆଁରେ ଚେଙ୍ଗି ହୋଇଯାଏ, ତେବେ ମନେ ରଖନ୍ତୁ ସାଙ୍ଗେ ସାଙ୍ଗେ କଦଳୀକୁ ଚକଟି ସେଠାରେ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଚେଙ୍ଗି ହୋଇଥିବା ସ୍ଥାନରେ ଫୋଟକା ପଡ଼ି ନଥାଏ ଓ ଆପଣଙ୍କୁ ସୁସ୍ଥ ଅନୁଭୂତ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ ଯଦି ଆପଣଙ୍କ ଘରେ ମଶା ଓ ଝିଟିପିଟି ଅଧିକ ହେଉଛନ୍ତି, ତେବେ ପିଆଜକୁ ବାଟି ଘରେ ଜଳୁଥିବା ବଲ୍ ପାଖରେ ବାନ୍ଧି ଦିଅନ୍ତୁ। ଦେଖିବେ ଆପଣଙ୍କ ଘରୁ ମଶା ଓ ଝିଟିପିଟି ଦୂର ହୋଇଯିବେ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପାଚିଲା କଦଳୀ ଖାଇଲେ ଶରୀର ସୁସ୍ଥ ରହିବା ସହିତ ଆପଣଙ୍କ ବୁଦ୍ଧି ମଧ୍ୟ ପ୍ରଖର ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ କେବେ ବି ଔଷଧ ଖାଇବା ପରେ ଅଙ୍ଗୁର କୋଳି ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଫ୍ରେଣ୍ଡସ୍, ପିଲାମାନେ ଶୋଇବା ସମୟରେ ଯଦି ବିଛଣାରେ ପରିସ୍ରା କରିଦେଉଛନ୍ତି, ତେବେ ମନେ ରଖନ୍ତୁ କିଛି ଦିନ ଶୋଇବା ପୂର୍ବରୁ ସେମାନଙ୍କୁ 1 ଚାମଚ ମହୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ପରିସ୍ରା ଦୋଷ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଯଦି କୌଣସି ଜାଗାରେ ଆପଣଙ୍କର ଖଣ୍ଡିଆ ହୋଇଯାଏ କିମ୍ବା ମାଡ଼ ହୋଇଯାଏ, ତେବେ ମନେ ରଖନ୍ତୁ ତା ଉପରେ ଚିନି ଲଗାଇ ଦିଅନ୍ତୁ। ଦେଖିବେ ଦରଜ କମିଯିବ ଓ ଆପଣଙ୍କୁ ଅଧିକ କଷ୍ଟ ମଧ୍ୟ ହେବ ନାହିଁ। ଫ୍ରେଣ୍ଡସ୍, ଯେଉଁ ଜାଗାରେ ବସିକି ଆପଣ କାମ କରୁଛନ୍ତି ତାର ପଛ ପାଖରେ ଯଦି ପର୍ବତର ଚିତ୍ରଫଟ ଲଗାଉଛନ୍ତି, ତେବେ ଦେଖିବେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଖୁବ୍ ଶୀଘ୍ର ସଫଳତା ପାଇବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ କେବେ ବି ଦକ୍ଷିଣ ଦିଗକୁ ଗୋଡ଼ କରି ଶୁଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ନିଦ୍ରାହୀନତା ଓ ମାନସିକ ରୋଗ ମଧ୍ୟ ଆପଣଙ୍କଠାରେ ଦେଖା ଦେଇଥାଏ ଓ ଏହା ଆପଣଙ୍କ ପାଇଁ ଅମଙ୍ଗଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ରୋଷେଇ ଘରେ ଯଦି ଆପଣଙ୍କର ବାସ୍ତୁଦୋଷ ରହିଥାଏ, ତେବେ ମନେ ରଖନ୍ତୁ ଖାଦ୍ୟ ରାନ୍ଧି ସାରିଲା ପରେ କିଛି ଖାଦ୍ୟ ଅଗ୍ନିକୁ ସମର୍ପଣ କରିଦିଅନ୍ତୁ। ଏହା କଲେ ଆପଣଙ୍କ ଘର ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଗୃହର ମୁଖ୍ୟ ଦ୍ୱାରରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ ଗଣେଶଙ୍କର ଚିତ୍ରଫଟ ସ୍ଥାପନା କରନ୍ତୁ। ଦେଖିବେ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଓ ଆପଣଙ୍କ ଘର ପାଇଁ ମଧ୍ୟ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକର ଆଙ୍ଗୁଳିର ପ୍ରଥମ ପଦ ଗୁଡ଼ିକ ଦୀର୍ଘ ଓ ଆଙ୍ଗୁଳି ମୁନିଆ ହୋଇଥାଏ, ତେବେ ସେ ବ୍ୟକ୍ତି ଧର୍ମପରାୟଣ ହୋଇଥାନ୍ତି। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିର ସମସ୍ତ ଆଙ୍ଗୁଳିରେ ଚକ୍ର ଚିହ୍ନ କିମ୍ବା ସମସ୍ତ ଆଙ୍ଗୁଳିରେ ଶଙ୍ଖ ଚିହ୍ନ ଥାଏ ଓ ପାପୁଲି ମଧ୍ୟରେ ପତାକା ଚିହ୍ନ ରହିଥାଏ, ସେ ବ୍ୟକ୍ତି ମହାପୁରୁଷ ହୋଇଥାନ୍ତି। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ ସୋମବାର ଓ ସଂକ୍ରାନ୍ତିରେ ଶିବଲିଙ୍ଗ ଉପରେ ଜଳ ଅଭିଷେକ କଲେ ଅନେକ ଦୁଃଖ ସମସ୍ୟା ଓ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଅସ୍ୱସ୍ଥ ବୃକ୍ଷ ଯଦି ଆପଣ ରୋପଣ କରୁଛନ୍ତି, ତେବେ ଆପଣଙ୍କର ବଂଶବୃଦ୍ଧି ହୋଇଥାଏ ଓ ଆପଣଙ୍କର ସମସ୍ତ ରିଷ୍ଠ ଖଣ୍ଡନ ହେବା ସହ ଆପଣଙ୍କ ପିତୃପୁରୁଷମାନେ ମୁଖ୍ୟ ଲାଭ କରିଥାନ୍ତି ଓ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଯାତ୍ରା ସମୟରେ ବାଳକ କିମ୍ବା ବୃଦ୍ଧ ଲୋକ ଛିଙ୍କି ଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଓ ସେହି ଯାତ୍ରାରୁ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଯାତ୍ରା ସମୟରେ କିମ୍ବା ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟରେ ଗୋରୁ ଛିଙ୍କି ଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ରାହୁ ଆପଣଙ୍କ କୁଣ୍ଡଳୀରେ ତୃତୀୟ, ଷଷ୍ଠ ଓ ଏକାଦଶରେ ରହନ୍ତି, ତେବେ ଆପଣଙ୍କର ଧନ ସମ୍ପତ୍ତି ପ୍ରାପ୍ତ ହେବା ସହ ବହୁ ସୁଖ ମଧ୍ୟ ଭୋଗ କରିଥାନ୍ତି। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିର ଜାତକରେ ଶନି ତୃତୀୟ, ଦଶମ ଓ ଏକାଦଶରେ ରହିଥାନ୍ତି, ସେହି ବ୍ୟକ୍ତି ଖୁବ୍ ଶୀଘ୍ର ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ସେହିପରି ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିର ଜାତକରେ ଶୁକ୍ରଦେବ ଅଷ୍ଟମ, ନବମ ଓ ଏକାଦଶରେ ରହିଥାନ୍ତି, ସେହି ବ୍ୟକ୍ତି ସମସ୍ତ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ କରିବା ସହ ବହୁ ଧନ ସମ୍ପଦର ମାଲିକ ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତି ଦ୍ୱିତୀୟରେ, ପଞ୍ଚମରେ, ନବମରେ ଓ ଏକାଦଶରେ ରହିଥାନ୍ତି, ତେବେ ମନେ ରଖନ୍ତୁ ସେ ବ୍ୟକ୍ତି ଖୁବ୍ ଶୀଘ୍ର ସୁଖ ସମ୍ପଦ ଓ ସୌଭାଗ୍ୟ ପ୍ରାପ୍ତ କରିଥାଏ। ଫ୍ରେଣ୍ଡସ୍, ଯଦି ବ୍ୟକ୍ତିର କୁଣ୍ଡଳୀରେ ବୁଧ ଦ୍ୱିତୀୟରେ, ଷଷ୍ଠରେ ଓ ଅଷ୍ଟମରେ ଓ ଏକାଦଶରେ ରହିଥାନ୍ତି, ତେବେ ସେ ବ୍ୟକ୍ତିକୁ ବହୁ ଶୀଘ୍ର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଅନୁଚିନ୍ତା ବିଷୟରେ। ଯଦି ଆପଣ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।